ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ରାଇ ବା ବେସର। ଆସନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ କରନ୍ତୁ। ଶିମ୍ବ ଆଳୁ ରାଇ ବା ବେସର ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ଶିମ୍ବ, ଯାହାକୁ ମୁଁ କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ପାଞ୍ଚ ଛଅ କୋଲା ରସୁଣ ବାଟି ରଖିଛି। 2 ଚାମଚ ସୋରିଷ ତେଲ ନେଇଛି। ଗୋଟେ ପିଆଜକୁ କାଟି ରଖିଛି। ଅଧା ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର ନେଇଛି। ଶିମ୍ବରାଇ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ସୋରିଷ ତେଲ ଏଥିରେ ଦେଇଦେବା। ତେଲ ଗରମ ହୋଇଗଲେ ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଫୁଟିଗଲେ କାଟି ରଖିଥିବା ପିଆଜ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟୋ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। 2 ମିନିଟ୍ ପରେ କାଟି ରଖିଥିବା ପରିବା ଦେଇଦେବା। ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼ାଇ 5 ମିନିଟ୍ ସିଝିବାକୁ ଦେବା। ଆମର ଏଠି 5 ମିନିଟ୍ ହୋଇଯାଇଛି। ପରିବା ଆମର ଅଧା ସିଝି ଆସିଛି। ଏବେ ଏଥିରେ ସୋରିଷ ମସଲା ଦେଇଦେବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ପରେ ଅଧା ଗିନା ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଘୋଡ଼ଣୀ ଘୋଡ଼ାଇ 5ରୁ 7 ମିନିଟ୍ ଭଲ ଭାବରେ ସିଝିବାକୁ ଦେବା। ଆମର ଏଠି 6-7 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆମର ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁ ରାଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।